ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସଭା ସମିତିରେ ଯୋଗ ଦେଇଥିବା ଗରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ ପାରାଦୀପ ବିଧାୟକ ଅଯୋଗ୍ୟ, ତାଙ୍କୁ କିମ୍ବା ତାଙ୍କ ପରିବାରରୁ ଯିଏ ଟିକେଟ୍ ପାଇବେ ଆମେ ତାଙ୍କୁ ବିରୋଧ କରିବା ସହ ଭୋଟ୍ ବର୍ଜନ କରିବୁ ବୋଲି ସମାଲୋଚନା କରୁଥିବା ବେଳେ ତାହାର ପାଲଟା ଉତ୍ତର ରଖିଛନ୍ତି ଗରେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁକାନ୍ତ କୁମାର ଲେଙ୍କା ଓ ଗରେଇ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଆଶିଷ କୁମାର ନାୟକ। ଆସନ୍ତୁ ଶୁଣିବା ସେ କ'ଣ କହିଛନ୍ତି ଆମ ପ୍ରତିନିଧିଙ୍କୁ। ନମସ୍କାର, ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଗରେଇ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି ଗରେଇ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ଗରେଇ ପଞ୍ଚାୟତର ଯୁବ ବିଜୁ ଜନତା ଦଳର ସଭାପତି। ବର୍ତ୍ତମାନ ଦେଖିବାକୁ ଗଲେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଟିକେଟକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ନବୀନ। ଟିକେଟ କାହାକୁ ମିଳିବ? ନବୀନ ବାବୁ କାହା ମୁଣ୍ଡରେ କଳସ ଢାଳିବେ? ଏଭଳି କିଛି ବର୍ତ୍ତମାନ ଚାଲିଛି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଆଜି ବିରୋଧୀ କରୁଛି ତ ବିଧାୟକ ବିରୁଦ୍ଧରେ, କାଲି ସପକ୍ଷବାଦୀ ବିଧାୟକ ସପକ୍ଷରେ ପ୍ରେସ୍ ମିଟ୍ କରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗରେଇ ପଞ୍ଚାୟତର ଯୁବ ବିଜୁ ଜନତା ଦଳ ସଭାପତି, ତାଙ୍କ କତୁରୁ ପ୍ରତିକ୍ରିୟା ନେବା। ଭାଇ ପ୍ରଭାସ ନ୍ୟୁଜକୁ ସ୍ୱାଗତ। ସ୍ୱାଗତ ଅଭିନନ୍ଦନ। ମୁଁ ଆଶିଷ କୁମାର ନାୟକ, ଗରେଇ ଗ୍ରାମ ପଞ୍ଚାୟତ ଯୁବ ବିଜୁ ଜନତା ଦଳର ସଭାପତି। ଆପଣଙ୍କର ଗରେଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ଯିଏ ଅଛନ୍ତି ସଂଗ୍ରାମ ମନ୍ତ୍ରୀ, ସିଏ ବିଭିନ୍ନ ଜାଗାରେ ସମିତି ସଭା କରି ଯେଉଁଭଳି ଭାବରେ ଆମ ବିଧାୟକ ସମିତି ରାଉତଙ୍କୁ କହୁଛନ୍ତି ସେ ଅଯୋଗ୍ୟ, କି ତାଙ୍କ ପରିବାରରୁ ଯେଉଁମାନେ ଟିକେଟ୍ ପାଇବେ ଆମେ ଭୋଟ୍ ବର୍ଜନ କରିବୁ, କ'ଣ ମତ ରଖିବେ? ପ୍ରଥମ କଥା ହେଉଛି ବିଧାୟକ ହେବା ପାଇଁ ଯୋଗ୍ୟତା ହେଉଛି ନିଜର ବୟସ 21 ବର୍ଷ ହେଇଥିବ ଏବଂ ଲେଖିପଢ଼ି ଜାଣିଥିବେ। ସମ୍ବିଧାନର ନିୟମ ଅନୁସାରେ ସେତିକି ଦରକାର ବିଧାୟକ ହେବା ପାଇଁ। ତାପରେ ଦ୍ୱିତୀୟ କଥା ହେଉଛି ଡକ୍ଟର ଦାମୋଦର ରାଉତ, ସ୍ୱର୍ଗତ ଦାମୋଦର ରାଉତଙ୍କର ପୁତ୍ର ଏବଂ ଜଣେ ଇଞ୍ଜିନିୟର, ଥରେ ଆମର ବିଧାୟକ ହେଇସାରିଛନ୍ତି। ଆଉ ବାକି ରହିଲା ସଂଗ୍ରାମ ଭାଇଙ୍କ କଥା, ସେ ମୋର ବଡ଼ ଭାଇ, ମୁଁ ତାଙ୍କ ବିରୁଦ୍ଧରେ କୌଣସି କଥା କହିବିନି। ଯୋଗ୍ୟତା ଆଉ ଅଯୋଗ୍ୟତା ସେ ନିଜ କଥା ନିଜେ ଚିନ୍ତା କରିବା କଥା, କାରଣ ସେହି ବିଧାୟକଙ୍କର ଦସ୍ତଖତରେ ତାଙ୍କୁ ଆମ ଜିଲ୍ଲାର ସାଧାରଣ ସମ୍ପାଦକ ସେହି ବିଧାୟକ ହିଁ କରିଛନ୍ତି। ତାପରେ ଯଦି ସେ କହିବେ ଆମ ବିଧାୟକ ଅଯୋଗ୍ୟ, ତାହେଲେ ମୁଁ ତା ମୋର କିଛି କହିବାର ନାହିଁ। ଆଉ ବଡ଼ କଥା ହେଉଛି ଦୁଇଥର ଜିତି ସାରିଲା ପରେ ତୃତୀୟ ଥରକୁ ସେ ନିଜେ ନିଜେ ଦଳୀୟ ସିମ୍ବଲର ୟୁଜ୍ କରିକିରି ଅପବ୍ୟବହାର କରିଥିଲେ ଏବଂ ତାଙ୍କୁ ଆମର ପଞ୍ଚାୟତବାସୀ 302 ଖଣ୍ଡରେ ପରାଜିତ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆର ଜନମାନସର ପ୍ରତୀକ ନବୀନ ପଟ୍ଟନାୟକ, ପୁଣି ଥରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ସେହି ସମ୍ବିତ ରାଉତରାୟଙ୍କୁ ହିଁ ଟିକେଟ୍ ଦେବେ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ଆଉ ଆମେ ତାଙ୍କୁ ବହୁତ ଭୋଟ୍ରେ ଜିତିବୁ। ଆଉ ଯେଉଁ ନିର୍ବାଚନ ଡେରି ହେଉଛି, ଟିକେଟ୍ ଘୋଷଣା ଡେରି ହେଉଛି, ଟିକେଟ୍ କେତେବେଳେ ଯାଏ? ଯେତେବେଳେ ନମିନେସନ୍ ହୁଏ। ଯେହେତୁ ଏଠି ଆମର ମୋନାଦୀପା ସର୍କଲ, ବାପି ସର୍କଲ ଏମାନେ ସବୁ ଜଏନ୍ କଲେ, ଚିରଞ୍ଜୀବୀ ସର୍କଲ ଜଏନ୍ କଲେ, ସେଥିପାଇଁ ହୁଏତ ଉପର ନେତୃତ୍ୱ ତାଙ୍କର କିଛି ଅଙ୍କ କାଲକୁଲେସନ୍ ଚାଲିଥିବ। କିନ୍ତୁ ପାରାଦୀପରୁ ବିଧାୟକ ପ୍ରାର୍ଥୀ ଭାବେ ସେହି ସମ୍ବିତ ରାଉତରାୟ ପୁଣି ଥରେ ରହୁଛନ୍ତି, ଏ କଥା ଆପଣ ଆମଠାରୁ ଲେଖିକିରି ନିଅନ୍ତୁ, କାରଣ ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ସଂଗଠନ ଅଛି। ଆଉ ଆମେ ସମସ୍ତେ, ସିଏ 3-4 ଜଣ ଏକ୍ସ ସରପଞ୍ଚ ଯେଉଁମାନେ ବର୍ତ୍ତମାନ ପଦବୀରେ ନାହାନ୍ତି, ସେଇମାନେ ଯାଇକି ବିରୋଧ କରୁଛନ୍ତି। ଆମ ଭାଇ ଆମେ ତାଙ୍କୁ ପୁଣି ଆଣି ଆମ ପାଖରେ ବସେଇଦେବୁ, ସେ ପୁଣି ଶଙ୍ଖ ଚିହ୍ନରେ ଡେଇଁବେ ଏବଂ ଜିତେଇବେ। ଆଉ ଗୋଟିଏ ବଡ଼ କଥା କହୁଛି ସଂଗ୍ରାମ ଭାଇ ପାଇଁ, ସେ ଯେତେବେଳେ ଦାମବାବୁ କିମ୍ବା ତାଙ୍କ ପରିବାରକୁ ବିରୋଧ କରନ୍ତି, ନବୀନ ବାବୁ ସେତେବେଳେ ଦାମବାବୁଙ୍କୁ ଆଶୀର୍ବାଦ ଦେଇଛନ୍ତି। 2009, 2014, 2019 ତାଙ୍କ ପୁଅକୁ ବି ସେ ଆଶୀର୍ବାଦ ଦେଇଛନ୍ତି। ତେଣୁ ତାଙ୍କର ଭଲ ଗୁଣ ହେଉଛି ସିଏ ବିରୋଧ କରିବେ ଏବଂ ନବୀନ ବାବୁ ଦାମବାବୁଙ୍କ ପୁଅକୁ ଆଶୀର୍ବାଦ ଦେବେ। ଧନ୍ୟବାଦ। ଆମ ପାଖରେ ଅଛନ୍ତି ଘରେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି, ତାଙ୍କଠୁ ଆସନ୍ତୁ ପ୍ରତିକ୍ରିୟା ନେବା। ଭାଇ ପ୍ରଶ୍ନ ସ୍ୱାଗତ। ଜୟ ଜଗନ୍ନାଥ। ମୁଁ ସୁକାନ୍ତ କୁମାର ଲେଙ୍କା, ଗରେଇ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି। ଆପଣଙ୍କର ଯେଉଁ ଗରେଇ ପଞ୍ଚାୟତ, ଆପଣଙ୍କର ଯେଉଁ ହାରିଥିଲେ ଯେ ଆମ ପୂର୍ବତନ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ, ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସମିତି ସଭା କରି ଯେଉଁ ଦାମବାବୁଙ୍କ ପୁଅ ସମିତି ରହୁଥାଏ ତାଙ୍କ ବିରୁଦ୍ଧରେ ଅଯୋଗ୍ୟ ବିଧାୟକ, କିମ୍ବା ଆଉ କହୁଛନ୍ତି ତାଙ୍କ ପରିବାରରୁ ଯେଉଁମାନେ ଟିକେଟ୍ ପାଇବେ ଆମେ ଭୋଟ୍ ବର୍ଜନ କରିବୁ, କ'ଣ ମତ ରଖିବେ? ସରପଞ୍ଚ ସଂଗ୍ରାମ ମନ୍ତ୍ରୀ, ସିଏ ଏ 2022 ଇଲେକ୍ସନରେ ପରାଜିତ ହେଲା ପରେ ସିଏ ଏକ ପ୍ରକାର ହତୋତ୍ସାହ ହୋଇଯାଇଛନ୍ତି, ଯାହାକି ବର୍ତ୍ତମାନ ବିଧାୟକଙ୍କର ସହିତ କୌଣସି ମାନବନ୍ତର ହୋଇଥାଇପାରେ, ସେଥିପାଇଁ ସେ ଏକ ତୃତୀୟ ବ୍ୟକ୍ତିର ସହାୟତା ନେଇ ବର୍ତ୍ତମାନ କିଛି ଅର୍ଥ ରୋଜଗାର କରିକିରି ବର୍ତ୍ତମାନ MLA ବିରୁଦ୍ଧରେ ସେ ଅଛନ୍ତି। ତେଣୁ ବର୍ତ୍ତମାନ ସମ୍ବିତ ରାଉତରାୟ ତାଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କଲେ ହୁଏତ ସେ ମିଶି ଯାଇପାରନ୍ତି, ନଚେତ
সে বর্তমানে সংগ্রামজীঙ্কর অস্তিত্ব বর্তমানে কিছু না, সে তৃতীয় শক্তির বড় বলিয়ান হচ্ছেন, যাকি তৃতীয় শক্তিটি আমার এই পারাদ্বীপ নির্বাচন মন্ডলীর বিজু জনতা দলক ডিস্টান্স করা চক্রান্ত করছেন। তেমন এটি দলর কিছু ক্ষতি হবনি, সাধারণ ভোটর সচেতন অনেক বর্তমানে সম্বিত রাউতরায় যেহেতু পাঁচ বর্ষ বিধায়ক অনেক কোণী অভিযোগ না। আমার প্রিয় মুখ্যমন্ত্রী নবীন পট্টনায়ক যে স্বচ্ছ ভাবমূর্তি অনেক, সেইপরি আমার সম্বিত রাউতরায়ঙ্কর বি স্বচ্ছ ভাবমূর্তি অ বর্তমানে যে কুচক্রী গোষ্ঠী তাঁর কোণী ন্যস্ত স্বাস্থ্য পূরণ হয়ে পার না বলে সে এক তৃতীয় শক্তির আধার হয়ে বিরোধ করছেন। তেমন আর কিছু মূল্য না। আমি প্রিয় মুখ্যমন্ত্রী নবীন পট্টনায়ক এবং পাণ্ডিয়ান স্যার এবং আমার সম্পাদক প্রণব দাসকে অনুরোধ করছু, বর্তমানে পারাদ্বীপ নির্বাচন মন্ডলী বিজু জনতা দল সক্রিয় এবং বহু ভোট জিতিয়া হলে দামোদর রাউত পরিবার যা গুণ টিকট দেলে আম দলপে মঙ্গল এবং কর্মী মঙ্গল এবং আমার প্রিয় মুখ্যমন্ত্রীকর জয়গান হব আমি আশাবাদী রাখছি। নিশ্চিত ভাবে বিজু জনতা দলর কর্মী হোক কি সে সুসংগঠন হোক সমস্ত গোটি আশা, দামবাবু পরিবার যে কোনসি জনে টিকেট পাইলে আমি বহু মাত্রায় ভোট দিয়ে তাকে বিজয় লাভ করিবু এবং নবীন বাবুকে ষষ্ঠ পাই মুখ্যমন্ত্রী করিবু। কিন্তু দেখা বাকি রইলা পারাদ্বীপ নির্বাচন মন্ডলী নবীন বাবু কাহা মুন্ডে কলস ঢালুচ। জগৎসিংহপুর প্রলয় মহাপাত্র, প্রয়াস নিউজ।